हाय हेलो नमस्कार ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ଟି ହେଉଛି ରାଜା ଭାଇ ଆଜି ମାଛ ରୋଷେଇ କରିବେ ହେଲା। ଦେଖିବା କେମିତି ମାଛଟା କେମିତି ରିସିଭ୍ ହୁଏ ପୁରା ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ, ଚାଲନ୍ତୁ ଦେଖିବା। ରାଜା ଭାଇ ଆଜି କ'ଣ ମାଛ ନା କ'ଣ? ଆଜ୍ଞା ମାଛ ମାଛ କାଟି ଦେଇଛି। ମାଛରେ କ'ଣ କ'ଣ ପଇଲା? ଇଏ ଲୁଣ ଆଉ ହଳଦୀ, ଲୁଣ ହଳଦୀରେ ପୁରା ମାନେ ମିକ୍ସ କରାହେବ ତାକୁ ନା। ତାପରେ ତେଲରେ ପକେଇବା। ତେଲରେ ମାଛ ଭଜା ରେଡ଼ି ଚାଲିଛି। ପକେଇବା କାହିଁକି ନା ଭାଜିଯିବ, ତେଲ ପକେଇକି ଛିନଛିନା ହେଇଯିବ ଆଉ ନା। ରେଡ଼ି ଭାତଟା ବସିଛି, ହେଇନି, ଏବେ ଜଷ୍ଟ ବସିଲା। ଆଉ ମାଛ ଭଜା ଚାଲିଛି। ଦେଖିବା ରୋଷେଇ କେମିତି କ'ଣ କରୁଛନ୍ତି, କେମିତି କ'ଣ ଟେଷ୍ଟ ଲାଗୁଛି ଫାର୍ଷ୍ଟ ଟାଇମ୍। ଟୋଟାଲି ତ ପୁରା ନିଆଁ ଘାଣ୍ଟି ଦେବେ ପୁରା ଆଉ ଟୋଟାଲି ପୁରା ଘାଣ୍ଟି ଦେବେ। ଚାଲ ଆଗକୁ ଦେଖିବା କ'ଣ ହେଉଛି। ଚାଲ ଦେଖିବା କେତେ ବାଟ ଗଲା ମାଛ ଭଜା। ମାଛ ଭଜା ତ ହେଇ ଆସିଲାଣି, ଆଉ 3 ପିସ୍ ଅଛି, ମୁଣ୍ଡଟା ପଡ଼ିଛି ଆଉ। ହଁ ରାଜା ଟିକେ ଜଲ୍ଦି କରୁନ କ'ଣ, ଭାତ ତ ରେଡ଼ି ହେଇଆସିଲାଣି, ଫୁଟିଲାଣି ଦେଖନ୍ତୁ। ଭାତ ହେଇଆସିଲାଣି, ମାଛ ଭଜା ରେଡ଼ି। ଆଉ ତାପରେ ମସଲା ପାଇଁ କ'ଣ ସବୁ ପ୍ରସ୍ତୁତି କରାହେବ, ଚାଲ ଦେଖିବା। ମସଲା ଦେଶୀ ମାଛ, ପିଓର ଦେଶୀ ମାଛ, ଦେଶୀ ଷ୍ଟାଇଲ୍ରେ ରନ୍ଧା ହେବ। ରାଜା ଭାଇ ରାନ୍ଧିବେ। ଏଇଟା ହବ ମାଟି ହାଣ୍ଡି ମାଛ। ମାଟି ହାଣ୍ଡି ମାଛ ତ ଗୋଟା ତ କରେଇରେ କରୁଛ, ମାଟି ହାଣ୍ଡି ମାଛ। ଚାଲ ମସଲା ପାଇଁ ପ୍ରସ୍ତୁତି କରିବା, ଦେଖିବା। ତ ସାଙ୍ଗମାନେ ମାଛ ତ ଭଜା ସରିଲା। ତାପରେ କ'ଣ କରିବେ, ସେଇ ତେଲ ଯାହା ବଳିଥିବ ସେଇ ତେଲରେ ଆଳୁକୁ ଆମେ କାଟିକି ତାକୁ ଫ୍ରାଏ କରିଦେବା। ଆଳୁ ଦେଖନ୍ତୁ ଏଇ ସାଇଜ୍ରେ ଆଳୁ କାଟିବେ ଆପଣମାନେ। ଆଉ କଲର୍ ଆସିଲା ଖୁଣୁ ଆପଣମାନେ ବାହାର କରିଦେବେ। ତାପରେ ଆମେ ମସଲା ପ୍ରସ୍ତୁତି ପାଇଁ ଯୋଗାଡ଼ କରିବା, ଚାଲ। ସାଙ୍ଗମାନେ ପିଆଜ କଟା ଚାଲିଛି, ବର୍ତ୍ତମାନ ମସଲା ପାଇଁ ରେଡ଼ି। ତ ଏଠି ଆମର ରସୁଣ ଛଡ଼ା ଚାଲିଛି, ଦେଖନ୍ତୁ। ଏଇ ରସୁଣ ଛଡ଼ା ଚାଲିଛି, ମୁଁ ରସୁଣ ଛଡ଼ଉଛି, ରାଜା ଭାଇ ପିଆଜ କାଟୁଛନ୍ତି। ପୁରା ଷ୍ଟାଇଲ୍ ମାରିକି କାଟୁଛନ୍ତି, ଆଖି ବନ୍ଦ କରି କାଟୁଛନ୍ତି। ହେଲମେଟ୍ ଗୋଟେ ପିନ୍ଧ ରାଜା ଭାଇ, ନହେଲେ ହବନି। ପିଆଜ କଟା ଚାଲିଛି। ଷ୍ଟାଇଲ୍ ମାରିକି ନେଇଯିବା। ତାପରେ ଆଉ ଫାଲଟେ ରହିଲା, ଆଉ ଫାଲଟେ କାଟିବା। ତ ଚାଲ ଦେଖିବା ଆଗକୁ। ରାଜା ଭାଇ ପୁରା କାନ୍ଦି ପକେଇଲେଣି, ଝାଳ ବୋହିଗଲାଣି ପୁରା ତାଙ୍କ ହାଟକୁ, ଦେଖନ୍ତୁ ଏଇଠି। ଦେଖିବା, ପୁରା କାନ୍ଦି ପକେଇଲେଣି ରାଜା ଭାଇ। ବହୁତ ଦୁଃଖ। ଖାଇବାଟା ଖାଇଦବ, କେତେ କଷ୍ଟରେ ବନାଉଛି ତମେ ଜାଣିନ। କେବଳ ରୋଷେଇଆ ମାନେ ହିଁ ଜାଣନ୍ତି, ରାଜା ଭାଇ ରୋଷେଇଆ। ଆମର ଆଳୁ ପକେଇଦବା। ତାପରେ ଆଳୁ ପକେଇ ସିଝିଯିବ। ତ ସାଙ୍ଗମାନେ ପାଣି ଦେଇଦେବା ଆମେ। ପାଣି ଦେଇ ସାରିଲା ପରେ ଟିକେ ଫୁଟିଯିବ। ଫୁଟିଗଲା ପରେ ଆମେ ମାଛ ପକେଇବା। ଆଉ ତାପରେ ଟିକେ ଫିସ୍ ମସଲା ପକେଇଦେବେ, ଜଷ୍ଟ ଟିକେ ନାକୁ। ଘୋଡ଼େଇ ଦେବେ, ତାପରେ ମାଛ ପକେଇ ଫୁଟେଇଦବା। ଆଜ୍ଞା। ତ ସାଙ୍ଗମାନେ ଟିକେ ଫୁଟିଗଲା ପରେ ଆମେ ମାଛକୁ ପକାଇବା। ପିଓର ଦେଶୀ ଷ୍ଟାଇଲ୍ରେ
ମାଛକୁ ଆମେ ପକାଇବା। ଉପରେ ଉପରେ ଥୁଅ। ଆମେମାନେ ମାଛ ପକାଇ ସାରିଲେ ତାପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଟିକେ ସମୟ ଫୁଟିଗଲା ପରେ ପ୍ରସ୍ତୁତି ହେଇଯିବ ଆମର ଦେଶୀ ମାଛ। ଘୋରେନି କାହିଁକିନା ଆଳୁ ଟିକେ ସିଝି ଯାଇଛି ବହୁତ। ଘୋରେନି ଟିକେ ଖୋଲା ଛାଡ଼ିଦେବା। ତ ସାଙ୍ଗମାନେ ମାଛ ରେଡ଼ି ଦେଖିପାରୁଥିବେ। ପ୍ରସ୍ତୁତି ହେଇଗଲା ଆମର ପିଓର ଦେଶୀ ମାଛ ଝୋଳ। ଚାଲନ୍ତୁ ଖାଇବା।